ଓଡ଼ିଶାର ବିଜ୍ଞାପିତ ଅଞ୍ଚଳ ପରିଷଦ ସଂଖ୍ୟା କେତେ? 102। ଓଡ଼ିଶାରେ କେତୋଟି ରାଜସ୍ୱ ଡିଭିଜନ ରହିଛି? 3ଟି। ଓଡ଼ିଶାରେ କେତୋଟି ବ୍ଲକ ରହିଛି? 314ଟି ବ୍ଲକ ରହିଅଛି। ଓଡ଼ିଶାର ବିଶ୍ୱବିଦ୍ୟାଳୟ ସଂଖ୍ୟା କେତୋଟି? ଉତ୍ତର ହେଉଛି 11ଟି। ସେହିପରି ଓଡ଼ିଶାର କେତେ ଭାଗ ଲୋକ କୃଷି କରନ୍ତି? ଉତ୍ତର ହେଉଛି 80%। ଓଡ଼ିଶାର ଜନସଂଖ୍ୟା ଭାରତରେ କେତେ ଭାଗ? ଉତ୍ତର ହେଉଛି 3.84%। କେବେ ଓଡ଼ିଶାର ସୀମାରେଖା ନିର୍ଦ୍ଧାରିତ ହେଲା? ଉତ୍ତର ହେଉଛି 1950। କେଉଁ ଫସଲ ଉଭୟ ଖରିଫ ଓ ରବି ଋତୁରେ ହୁଏ? ଗହମ। କେଉଁ ଜିଲ୍ଲା ଝୋଟ ଚାଷରେ ପ୍ରଥମ? କଟକ। କେଉଁଟି ଝୋଟ କଳ ରହିଛି? ଧାନମଣ୍ଡଳ। କେଉଁଠି ଅଧିକ ଅଦା ଓ ହଳଦୀ ମିଳେ? କନ୍ଧମାଳ। ପାନ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? ପୁରୀ ଓ ଗଞ୍ଜାମ। ଆଲୁମିନିୟମ କାରଖାନା କେଉଁଠି ଅଛି? ଦାମନଯୋଡ଼ି। ଓଡ଼ିଶା ଦେଇ କେଉଁ ରେଳପଥ ଯାଇଛି? ଉତ୍ତର ହେଉଛି ପୂର୍ବ ତଟ। ପିପିଲି କାହିଁକି ପ୍ରସିଦ୍ଧ? ଉତ୍ତର ହେଉଛି ଚାନ୍ଦୁଆ। କେଉଁଠି ଆଜବେଷ୍ଟ ମିଳେ? ଢେଙ୍କାନାଳ।